ଚାଲିବାରେ କଷ୍ଟ ଅନୁଭବ କରୁଛନ୍ତି ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିନୋଦ କାମ୍ବଳି। ତେବେ ବିନୋଦ କାମ୍ବଳିକୁ କୌଣସି ପରିଚୟର ଆବଶ୍ୟକ ପଡ଼େନି, କେବଳ ତାଙ୍କ ନାଁ ହିଁ ଯଥେଷ୍ଟ। ତାଙ୍କ ସମୟରେ ବିନୋଦ କାମ୍ବଳି ଜଣେ ମହାନ ବ୍ୟାଟ୍ସମ୍ୟାନ୍ ଥିଲେ। ଏହା ବ୍ୟତୀତ ସେ ଥିଲେ ମାଷ୍ଟର ବ୍ଲାଷ୍ଟର ତଥା ସଚିନ ତେନ୍ଦୁଲକରଙ୍କର ପିଲାଦିନର ବନ୍ଧୁ। ବିନୋଦ କାମ୍ବଳି 17 ଟେଷ୍ଟ ମ୍ୟାଚ୍ ବ୍ୟତୀତ 104 ଓଡିଆଇ ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେ 1993 2000 ପର୍ଯ୍ୟନ୍ତ ଭାରତ ପାଇଁ ଖେଳିଛନ୍ତି। 2004 ଘରୋଇ କ୍ରିକେଟରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ହେଲେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କର ଏକ ଚିତ୍ର, ଯେଉଁଥିରେ କି ଲୋକେ ଦେଖି ତାଙ୍କୁ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ବିନୋଦ କାମ୍ବଳିକୁ ଦେଖିବାକୁ ମିଳୁଛି ସେ ଚାଲିବାରେ ଅସମର୍ଥ। ମାତ୍ର 52 ବୟସରେ ବିନୋଦ କାମ୍ବଳିଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଛି, ଯେଉଁଥିପାଇଁ ସେ ଚାଲିବାରେ ସମସ୍ୟା ଭୋଗୁଛନ୍ତି। ଜଣଙ୍କ ସାହାରାରେ ତାଙ୍କୁ ବାଟ ଚାଲିବାକୁ ପଡ଼ୁଛି। ତେବେ କହିବାକୁ ଗଲେ କାମ୍ବଳିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନୂଆ କଥା ନୁହେଁ। ନିକଟରେ ସେ କହିଥିଲେ ଯେ ହାର୍ଟ ସମ୍ବନ୍ଧୀୟ ସମସ୍ୟା ବ୍ୟତୀତ ସେ ଡିପ୍ରେସନର ଶିକାର ହେଉଛନ୍ତି, ସେ ଏଥିପାଇଁ ମେଡିସିନ୍ ବି ଖାଉଛନ୍ତି। ତେବେ 2010 ପୂର୍ବରୁ ବିନୋଦ କାମ୍ବଳିଙ୍କର ସ୍ୱାସ୍ଥ୍ୟ ଯଥେଷ୍ଟ ଖରାପ ଥିଲା, କିନ୍ତୁ ଏହାପରେ ସେ ଧୀରେ ଧୀରେ ସୁସ୍ଥ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଭାଇରାଲ ହେଉଛି ତାହା କ୍ରିକେଟ ପ୍ରେମୀଙ୍କ ପାଇଁ ନିଶ୍ଚିତ ଦୁଃଖଦାୟକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।